ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଜାଣିବା ଗୋଟିଏ ଝିଅ ଏବଂ ଗୋଟିଏ ପୁଅର ଲଭ୍ କାହାଣୀ। ସେ ଲଭ୍ କାହାଣୀ କ'ଣ ନା, ଗୋଟିଏ ଝିଅ ଏବଂ ପୁଅର ବହୁତ ମାତ୍ରାରେ ଗୁରୁତର ଲଭ୍ ହୋଇଯାଇଥିଲା ଏବଂ ଲଭ୍ ହେବା ଭିତରେ ତାଙ୍କର ଲଭ୍ଟା ସକ୍ସେସ୍ ହେଇନଥିଲା। ସେ ଲଭ୍ଟା କେମିତି ସକ୍ସେସ୍ ହେଇନଥିଲା? ତାଙ୍କ ଘରେ ମନା କରିଦେଇଥିଲେ ଏବଂ ଲଭ୍ ସକ୍ସେସ୍ ହେଇନଥିଲା ଏବଂ ଝିଅକୁ ଅଲଗା ଠାଣେ ମ୍ୟାରେଜ୍ କରିଦିଆଗଲା। ସେ ମ୍ୟାରେଜ୍ କରିଲା ସମୟରେ ପୁଅଟି ଗୋଟିଏ ଗୀତ ଗାଇଥିଲା। ସେ ଗୀତଟି କ'ଣ ନା ଆଜ୍ଞା, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଶୋଇଥିବୁ ଚଉଠି ରାତିରେ ରଜନୀଗନ୍ଧା ସେଜରେ, ମୁଁ ଶୋଇଥିବି ଜୁଇର ଖଟରେ ନିଆଁର ବିଛଣାରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ। ଭଗବାନ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ିଥାନ୍ତି, କିନ୍ତୁ ଥରେ ଯଦି ବିଗିଡ଼ିଯାଏ ତାହେଲେ ବହୁତ ଅଶାନ୍ତି ଜୀବନରେ, ଆଉ ସାର୍ କିଛି ଶାନ୍ତି ନାହିଁ। ତେଣୁକରି ଆଜି ଏଇ କାହାଣୀଟି ଆପଣଙ୍କ ସାମ୍ନାରେ କହିଲି। ଏବଂ ଭଗବାନଙ୍କ ସୃଷ୍ଟି ଯେଉଁ କରିଛନ୍ତି ପ୍ରଭୁ ଜଗନ୍ନାଥ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠୁ ବଡ଼ ଜିନିଷ ଆଉ କିଛି ନାହିଁ ଦୁନିଆରେ। ଥରେ ବିଗିଡ଼ି ଗଲେ ସିଏ ଆଉ କିଛି ଉପାୟ ଆଉ ନାହିଁ, ଯାହାଫଳରେ କି ମଣିଷ ଲାଷ୍ଟରେ ଆତ୍ମହତ୍ୟା କରିଦିଅନ୍ତି ଏବଂ ବିଷ ଖାଇଦିଅନ୍ତି, ନହେଲେ ଦଉଡ଼ି ଦେଇଦିଅନ୍ତି। ଜୟ ଜଗନ୍ନାଥ। କଥାଟି କାହାଣୀଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ସେୟାର କରିବେ।